ନଣନ୍ଦ କଣ କେବେ ଭଉଣୀ ଜାଗା ନେଇପାରିବ କଣ? ହଁ ନା ନା? ନମସ୍କାର, ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୋ ବଡ ନଣନ୍ଦ ଆମ ଘରକୁ ଆସିଲେ। ଯେହେତୁ ନଣନ୍ଦ, ଭଣଜା, ଭାଣିଜୀ, ଭିଣେଇ ଆସିଛନ୍ତି ଆମ ଘରକୁ, କିଛି ଭଲ ମନ୍ଦ ତ ହବା ସୁନିଶ୍ଚିତ। ତେଣୁ ମୁଁ ବିରି ପାଣିରେ ବତୁରେଇ ଦେଇଥିଲି ବିରି ବଡା କରିବା ପାଇଁ। ହେଲେ କଣ ହବ, ବିରି ବଡା ପୁରା ମତେ ବନେଇ ଆସିନି। ମଝିରେ ଯୋଉ ଗୋଲ ଗୋଲ ନା, ସେଇଟା ମତେ ବନେଇ ଆସେନି। ଦିଦିଙ୍କୁ କହିଲି, ଦିଦି କହିଲେ, "ତୁ ଜମା ଚିନ୍ତା କରନି, ମୁଁ ଏଇନେ ସାଙ୍ଗେ ସାଙ୍ଗେ ବନେଇଦେବି, ମତେ ବନେଇ ଆସେ।" ତ ଦିଦି ଆଣ ପ୍ରସ୍ତୁତ କଲେ ଆଉ ଛାକିବା ପାଇଁ ବସି ପଡିଲେ। ଦେଖୁନାହାନ୍ତି, କେତେ ସୁନ୍ଦର ସୁନ୍ଦର ବରା ତିଆରି କରିଛନ୍ତି ଆମ ଦିଦି। କେବଳ ବିରି ବଡା ନୁହେଁ, ସବୁ କାମରେ ଦିଦି ମତେ ସାହାଯ୍ୟ କରନ୍ତି। ପିଠା ପଣା ହଉ, ରୋଷେଇ ବାସ ହଉ, ସବୁଥିରେ ସାହାଯ୍ୟ କରନ୍ତି। ନଣନ୍ଦ ନୁହଁ ତ ବଡ ଭଉଣୀ ଭଳି। ବାବା ଘରେ ମୁଁ, ବାବା, ମା, ଭାଇ ସମସ୍ତେ ଥିଲେ। ସାନ ଭଉଣୀଟେ ବି ଥିଲା, କାକା ଝିଅ ସାନ ଭଉଣୀ। କେବଳ କମି ଥିଲା ବଡ ଭଉଣୀ, ସେଇଟା ଏଠି ଆସିକି ପୂରଣ ହେଇଗଲା। ସେ ଶାଶୁ ଶ୍ୱଶୁର ଭଳି ବାପା ମା ପାଇଛି ଏବଂ ମୋ ଭାଇ ଭଳି ଦିଅରଟେ ପାଇଛି, ସାନ ଦିଅରଟେ ପାଇଛି। କେବଳ କମି ଥିଲା ବଡ ଭଉଣୀର, ସେଇଟା ଏଠି ଆସିକି ପୂରଣ ହେଇଗଲା। ମନରେ ସବୁବେଳେ ମୋର ଅଫସୋସ ଥାଏ କି କେବେ ମୋର ଗୋଟେ ବଡ ଭଉଣୀଟେ ଥାନ୍ତା କି, ମୁଁ ତାକୁ ଏମିତି ଏଇଟା ପଚାରିଥାନ୍ତି, ସେଇଟା ପଚାରିଥାନ୍ତି। ଏଇଠି ଆସିକି ପୂରଣ ହେଇଗଲା। ସବୁଥିରେ ମୁଁ ଦିଦିଙ୍କୁ ପଚାରି, "ଦିଦି, ଏଇଟା କଣ କରିବି, କଣ କରିବି, କଣ କରିବି?" ଦିଦି ସବୁଥିରେ ମତେ ହେଲ୍ପ କରନ୍ତି ଆଉ ବହୁତ ଭଲ ପାଆନ୍ତି ମଧ୍ୟ। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ମୋ ନଣନ୍ଦ ଭାଉଜଙ୍କ ଯୋଡ଼ିଟା କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମୋ ନଣନ୍ଦ ତ ମୋ ଭଉଣୀ ଭଳି। ଆପଣଙ୍କ ନଣନ୍ଦ କେମିତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।